ଭୂତ, ପ୍ରେତ, ସୈତାନ ଏମାନଙ୍କ ନାଁ ଶୁଣିଲେ ଯେକୌଣସି ଲୋକର ଛାତି ଥରି ଉଠେ। ଏମାନେ ଅଶରୀରୀ। ସାଧାରଣ ମଣିଷର ଆଖିକୁ ସେମାନଙ୍କ ଅସଲ ରୂପ ଦେଖା ନଗଲେ ବି ଏମାନେ ଘଟାନ୍ତି ଅଜବ ଅଜବ କାଣ୍ଡ। ଯେତେ ସାହସୀ ବ୍ୟକ୍ତି ହେଲେ ମଧ୍ୟ ଏମାନଙ୍କ ନାଁ ଶୁଣିଲେ ନିଶ୍ଚୟ ଶଙ୍କି ଯାଆନ୍ତି। ନଈ ଭିତରେ ଭୂତ, ଜଙ୍ଗଲରେ ଭୂତ, ଗଛରେ ପ୍ରେତ, ମୁସଲମାନ କବରଖାନାରେ ସୈତାନ, ମଶାଣିରେ ଭୂତ, ଏମିତି କେତେ କ'ଣ। ସବୁଠି ଆପଣ ଭୂତ ଦେଖିଥିବେ, କିନ୍ତୁ ସହରୀ ଭୂତ କେବେ ଦେଖିଛନ୍ତି କି? ଯଦି ଦେଖିଥିବେ, ତାହେଲେ ନିଜେ ଅନୁଭବ କରିପାରିଥିବେ ସେ ଭୂତ କେଡ଼େ ମାରାତ୍ମକ। ଭୂତ କେବେ ଆଲୁଅରେ ଦେଖାଯାଏ ନାହିଁ। ସେ ଅନ୍ଧାରରେ ଆସେ। ବିଭିନ୍ନ ରୂପ ଓ ବିଭିନ୍ନ ଢଙ୍ଗରେ ସେ ମଣିଷଙ୍କୁ ହଇରାଣ କରିବାକୁ ଆବିର୍ଭୂତ ହୁଏ। କେତେବେଳେ ଘୁଷୁରୀ, ଓଧ, ଭୁଆଁ ବିରାଡ଼ି, ମାଙ୍କଡ଼, ଷଣ୍ଢ, ଘୋଡ଼ା, ବିଲୁଆ, ବିରାଟକାୟ ମଣିଷ, ଶୁଭ୍ର ବସ୍ତ୍ର ପିନ୍ଧିଥିବା ସ୍ତ୍ରୀ ଲୋକ, ଏମିତି କେତେ କ'ଣ। ବେଳେବେଳେ ସେ ଝଡ଼ ବର୍ଷାର ସଂକେତ ଦିଏ। କେତେବେଳେ ଗଛରୁ ପତ୍ର ଝଡ଼ାଏ ଆଉ ବାଲି ପଥର ଗଦା କରେ। ପାଣି ଭିତରେ ଭୁସ୍ ଭୁସ୍ ଡିଏଁ, ନାଚେ, କୁଦେ, ହସେ। କାଳେ ସେ ଚାହିଁଲେ ନିଜର ରଙ୍ଗ ବଦଳାଇ ଦେଇପାରେ। ଭୂତ ରାତି ବଢ଼ିଲେ ଆବିର୍ଭୂତ ହୁଏ। ଭୂତ ପ୍ରେତମାନଙ୍କର ଏକ ସମାଜ ଅଛି। ସେମାନେ ମଧ୍ୟ ଏକାଠି ହୋଇ ସଭା କରିପାରନ୍ତି। ନିଜ ଭିତରେ କଥାର ଆଦାନ ପ୍ରଦାନ କରିପାରନ୍ତି। ସୁଖ ଦୁଃଖ ମଧ୍ୟ ହୁଅନ୍ତି। ସବୁ ଭୂତ ପ୍ରେତ ଅନିଷ୍ଟକାରୀ ନୁହନ୍ତି। ଗୋଟେ ଗୋଟେ ଭୂତ ମଣିଷର ଉପକାର ମଧ୍ୟ କରନ୍ତି। ପୋତା ଧନର ସନ୍ଧାନ ଦିଅନ୍ତି, ଗୁପ୍ତ ତଥ୍ୟ ପ୍ରକାଶ କରନ୍ତି, ହତ୍ୟା କରାଯାଇଥିବା କାରଣକୁ ଉଦ୍ଘୋଷିତ କରନ୍ତି। ଭୂତ ସାହସୀ ବ୍ୟକ୍ତିଙ୍କୁ ଦେଖିଲେ ପାଖ ପଡ଼େ ନାହିଁ। ବ୍ରାହ୍ମଣ, ବୈଷ୍ଣବ, ଖଣ୍ଟ ବ୍ରହ୍ମଚାରୀ, ସନ୍ଥ, ସାଧୁଙ୍କ ସାଙ୍ଗରେ ଲାଗେ ନାହିଁ। ଭୂତଙ୍କ ଅବସ୍ଥାନ ଗଛ, ବଡ଼ ବଡ଼ ଅବ୍ୟବହୃତ ଅଟ୍ଟାଳିକା, ପାଇଖାନା, ମଶାଣି, ଦଣ୍ଡାଗୋହିରି, ନିଛାଟିଆ ରାସ୍ତା, ଗ୍ରାମର ଶେଷ ଭାଗ, ଘରର ପଛପଟ ଯଦି ବୃକ୍ଷଲତାପୂର୍ଣ୍ଣ ଗହଳିଆ ହୋଇଥାଏ, ଏସବୁ ସ୍ଥାନରେ ଗୁପ୍ତରେ ରହି ସେ ତାର ଅଘଟଣ କରିବାକୁ ଚେଷ୍ଟା କରେ। ବେଳେବେଳେ ଗାଁ ମୁଣ୍ଡ ପୋଖରୀ, ନଈ କି ସ୍କୁଲ ଘର ଥିଲେ ତା ପାଖରେ ଥିବା ବିରାଟକାୟ ବୃକ୍ଷମାନଙ୍କରେ ସେ ଅବାଧରେ ବାସ କରିପାରେ। ସୁବିଧା ସୁଯୋଗ ପାଇଲେ ସେ ଆକ୍ରମଣ କରି ଦେଇପାରେ। ଭୂତ ଏକାଧିକ ଲୋକଙ୍କୁ ଡରେ। ଦିନର ଆଲୋକରେ ତାର ନିଜର ଶକ୍ତି ହରାଏ। ସାଧାରଣ ଭୂତ ପ୍ରେତଙ୍କ ଠାରୁ ସହରୀ ପ୍ରେତ ଭାରି ମାରାତ୍ମକ। ସେମାନେ ବଡ଼ ବଡ଼ ଅଘଟଣ ସବୁ ଘଟାଇଥାନ୍ତି। ଅଦ୍ଭୁତ କାର୍ଯ୍ୟ ସବୁ ସମ୍ପାଦନ କରନ୍ତି। ଚାଲୁଥିବା ଯାନକୁ ଅଚଳ କରିଦେଇପାରନ୍ତି। ଅଚଳ ଯାନକୁ ଚାଲୁ କରିଦିଅନ୍ତି। ରାଜରାସ୍ତାରେ ଭୟଙ୍କର ଜଳସ୍ରୋତ ଛୁଟାଇ ଦେଇପାରନ୍ତି। ବିଶାଳ ଅଟ୍ଟାଳିକାମାନଙ୍କରେ ଏ ଘରୁ ସେ ଘରକୁ ଗୋଡ଼ ଲମ୍ବାଇ ବସିପାରନ୍ତି। ରାଜରାସ୍ତାରେ ନାରୀର ଭ୍ରମ ସୃଷ୍ଟି କରନ୍ତି। ଆକାଶରୁ ଆଲୁଅ ବର୍ଷି ପାରନ୍ତି। ରାତିରେ ବିରାଡ଼ି, କୁକୁର, ଭୁଆଁ, ବିଲୁଆ, ପେଚା, କାଉ ରୂପ ଧରି ଏବଂ ବିକଟାଳ ହସ ହସି ଡରାଇବାକୁ ଚେଷ୍ଟା କରନ୍ତି। ସେମାନେ ମଧ୍ୟ ଏଟିଏମ୍ରୁ ଟଙ୍କା ନେଇ ଅନ୍ୟ ସ୍ଥାନରେ ଫିଙ୍ଗି ଦେଇପାରନ୍ତି। 108 ଆମ୍ବୁଲାନ୍ସ ଭିତରେ ତ ପ୍ରେତ ଘର କରି ରହିଥାନ୍ତି। ମେଡ଼ିକାଲ ଭିତରେ ଥିବା ପୋଷ୍ଟମର୍ଟମ ରୁମ୍ କଥା ନ କହିଲେ ଭଲ। ଭୂତ ସହରତଳି ବସ୍ତିମାନଙ୍କ ପାଖରେ ଅବାଧରେ ବାସ କରନ୍ତି। ଏ ହେଉଛି ଭୂତ ପ୍ରେତଙ୍କର ସ୍ୱରୂପ, କାର୍ଯ୍ୟ ଓ ଅବସ୍ଥିତି। ପରବର୍ତ୍ତୀ ଭିଡ଼ିଓରେ ଆମେ ଶୁଣିବା ବାଦାମବାଡ଼ିର କିଛି ପୁରୁଣା କଥା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।